ଆସି ବାଙ୍କୀର ଆରାଧ୍ୟ ଦେବୀ ମା' ଚର୍ଚିକାଙ୍କର ସପ୍ତମୀ ପୂଜା ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଜାକଜକମରେ ନୀତିକାନ୍ତିରେ ଆରମ୍ଭ ହୋଇଥାଏ ମା' ଚର୍ଚିକାଙ୍କର ଷୋହଳ ଦିନାତ୍ମକ ପୂଜା। ତେବେ ଆଜି ହେଉଛି ସେହି ସପ୍ତମୀ ପୂଜା। ତେବେ ସପ୍ତମୀ ପୂଜାରେ କ'ଣ ରହିଛି ବିଶେଷତ୍ଵ, ତ ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ମା' ଚର୍ଚିକା ମନ୍ଦିରରେ ଯିଏ ମାଆଙ୍କର ସେବାୟତ ଅଛନ୍ତି, ଅଙ୍ଗଲାଗି ସେବାୟତ ଅଛନ୍ତି, କିଛି ଗବେଷକ ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଜି ହେଉଛି ମା' ଚର୍ଚିକାଙ୍କର ସପ୍ତମୀ ପୂଜା। କେମିତି ଦେଖୁଛନ୍ତି ଆଉ ମାଆଙ୍କର ଆଜିର ଯେଉଁ ପୂଜା କେମିତି ହୁଏ? ସମସ୍ତଙ୍କୁ ଅଭିନନ୍ଦନ। ମା' ଚର୍ଚିକାଙ୍କର ଆଜି ମହାସପ୍ତମୀ ପୂଜା, ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଥାଏ, ଆଜି ତା'ର ପଞ୍ଚଦଶ ଦିନ। ଆଜି ମାଆଙ୍କର ବିଶେଷ ପୂଜା ବି ହୋଇଥାଏ ସପ୍ତମୀରେ, ଯେମିତି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଯେମିତି ମାଆଙ୍କର ଯେମିତି ତିନି ଦିନ ପୂଜା ଭଲ ସ୍ୱତନ୍ତ୍ର ପୂଜା ହୋଇଥାଏ, ଆଜି ବି ସ୍ୱତନ୍ତ୍ର ପୂଜା ହୋଇଥାଏ। ଆଜି ସକାଳୁ ମାଆଙ୍କୁ ପହଡ଼ ଖୋଲାଯାଇ ମାଆଙ୍କୁ ସେବାୟତମାନଙ୍କ ଦ୍ୱାରା ମହାନଦୀରୁ ଆସିଥିବା ଜଳରେ ମାଆଙ୍କୁ ସ୍ନାନ କରାଯାଇଛି, ଏବଂ ସ୍ନାନ ପରେ ମାଆଙ୍କର ସୂର୍ଯ୍ୟ ପୂଜା, ବଲ୍ଲଭ ଦ୍ୱାରପାଳ ପୂଜା ସରିଛି। ଏହାପରେ ମାଆଙ୍କର ଚଣ୍ଡୀପାଠ ହେବ, ଚଣ୍ଡୀପାଠ ରାମାୟଣ ପଠନ ମଧ୍ୟ ହୋଇଥାଏ ଏହି ସପ୍ତମୀ ପୂଜାରେ। ଚଣ୍ଡୀପାଠ ପରେ ରାଜଗୁରୁଙ୍କ ଦ୍ୱାରା ଧୂପ ଆରମ୍ଭ ହେବ, ଧୂପରେ ଆମର ମାଣ୍ଡୁଅ, ଆଖୁ ଏବଂ ଗଜା ମୁଗ ପୂଜା ହୁଏ। ଏଇ ମାଣ୍ଡୁଅ ଭୋଗର ବି ବହୁତ ବିଶେଷତ୍ଵ ଅଛି, ଏ ଯେଉଁ ଗଡ଼ଜାତ ଭୋଗ, ଏ ହେଉଛି ରାଜାଙ୍କର ଭୋଗ। ବିଶେଷ କରି କେବଳ ଏଇ ଷୋଡ଼ଶ ଦିନାତ୍ମକରେ ହିଁ ଏଇ ମାଣ୍ଡୁଅ ଭୋଗ ପୂଜା ହୋଇଥାଏ, ଏବଂ ପୂଜା ପରେ ମାଆଙ୍କୁ ସିଂହକୁ ସମର୍ପଣ ପରେ ପ୍ରଥମେ ରାଜାଙ୍କ ପାଖକୁ ହିଁ ପଠାଯାଇଥାଏ। ସେ ଯଦି ଭୋଗ ନ ପାଆନ୍ତି, ବାଙ୍କୀ ରାଜା ବିଦିତ ଅଛି, ବାଙ୍କୀ ରାଜା ସେ ପର୍ଯ୍ୟନ୍ତ ଉପବାସରେ ରହିଥାନ୍ତି ଯେପର୍ଯ୍ୟନ୍ତ ମାଣ୍ଡୁଅ ଭୋଗ ପାଇନଥାନ୍ତି। ତେଣୁ ଇଏ ରଜାଙ୍କ ଭୋଗ ସେହି ହିସାବରେ ଆଜି ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକରେ ନିଶ୍ଚିତ ଭାବେ ଏଇଟା ହୋଇଥାଏ। ପରେ ଆମର ଦ୍ୱିପହର ଧୂପ ହେବ, ଦ୍ୱିପହର ଧୂପରେ ଅନ୍ନ, ଖେଚୁଡ଼ି, ଖଟା, ଶାଗ, ଡାଲମା ଏବଂ ଆମିଷ ଭୋଗ ମଧ୍ୟ ହୋଇଥାଏ, କ୍ଷୀରି, ଖଜା, ପିଠା, ବହୁବିଧ ପ୍ରକାର ସାମଗ୍ରୀ, ପାଳିଆ ଏବଂ ଯେଉଁମାନେ ଅଛନ୍ତି ଆମର ପୂଜାରୀ, ଯେଉଁମାନେ ରୋଷକାର ଅଛନ୍ତି, ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ମାଆଙ୍କ ପାଖରେ ଭୋଗ ଲାଗିଥାଏ। ଦ୍ୱିପହର ଧୂପ ପରେ ମାଆଙ୍କ ପହଡ଼ ହେବ, ପରେ ନବାନ୍ନ ଜପ ହେବ, ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ପରେ ରାଜଗୁରୁଙ୍କ ଦ୍ୱାରା ନବାନ୍ନ ଜପା ହେବ, ଚଣ୍ଡୀପାଠ ମଧ୍ୟ ପୁଣି ଥରେ ହେବ, ଆଉ ମାଆଙ୍କର ସ୍ନାନ ଆଠଟା ବେଳେ ପୁଣି ହୋଇ ରାତି ବଡ଼ ସିଂହାର ବେଶରେ ମାଆଙ୍କୁ ସଜାଯିବ, ପରେ ମାଆଙ୍କୁ ରାତି ଧୂପ ହୋଇ ପହଡ଼ ସମାପନ କରାଯିବ। ତ ଶୁଣୁଥିଲେ ଆମ ସହିତ ଯାହା ସେବାୟତ କହୁଥିଲେ କିଭଳି ଭାବରେ ମାଆଙ୍କର ସପ୍ତମୀ ପୂଜାରେ ମାଆଙ୍କର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଏ। ତ ଆମ ସହିତ ଯୋଡ଼ି ହେଇଛନ୍ତି ମାଆଙ୍କର ଯିଏ ଅଙ୍ଗଲାଗି ସେବାୟତ ଅଛନ୍ତି, ପ୍ରତ୍ୟେକ ଦିନ ମାଆଙ୍କ ସହିତ ସକାଳୁ ସଞ୍ଜ ବା ରାତି ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତି। ମାଆଙ୍କର ପ୍ରତ୍ୟେକ ସେବା ଏବଂ ଅଙ୍ଗଲାଗି ବସ୍ତ୍ର ଯେଉଁ ପରିଧାନ କରନ୍ତି ତା'ର ମୁଖ୍ୟ ଯିଏ ପୂଜକ ଅଛନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି? ଆପଣ ମାଆଙ୍କୁ ପ୍ରତ୍ୟେକ ଷୋହଳ ପୂଜା ମଧ୍ୟରେ ପୂଜା କରନ୍ତି ଏବଂ ଅଙ୍ଗବସ୍ତ୍ର ଲାଭ କରନ୍ତି, କେମିତି ଦେଖୁଛନ୍ତି? ଆଜି ହେଉଛି ମା' ଚର୍ଚିକାଙ୍କର ମହାସପ୍ତମୀ ପୂଜା। ଏହି ପୂଜାରେ ମାଆଙ୍କୁ ଏକ ସ୍ୱତନ୍ତ୍ର ବେଶରେ ସୁସଜ୍ଜିତ କରାଯାଇଥାଏ। ଏହି ପୂଜାରେ ମାଆଙ୍କୁ ମହାସରସ୍ୱତୀ ବେଶରେ ସୁସଜ୍ଜିତ କରାଯାଇ ସାଧାରଣ ଭକ୍ତଙ୍କ ପାଇଁ ସାହାଣ ମେଲା ଦର୍ଶନ କରାଯାଇଥାଏ। ଏବଂ ସପ୍ତମୀ ପୂଜାରେ, ମହାସପ୍ତମୀ ପୂଜାରେ ଯେମିତି ଗୁପ୍ତ ନୀତି ରହିଛି ସନ୍ଧି ପୂଜା, ଏସବୁକୁ ନେଇକି ମାଆଙ୍କର ତାନ୍ତ୍ରିକ ଉପଚାରରେ ପୂଜାର ରୀତିନୀତି କରାଯାଇ ମାଆଙ୍କ ପାଖରେ ରହିଥିବା ବିଧିବିଧାନକୁ ସମ୍ପନ୍ନ କରାଯାଇଥାଏ। ଏବଂ ଏହି ପୂଜାରେ ନିୟୋଜିତ ସମସ୍ତ ସେବାୟତ ଏବଂ ଜନସାଧାରଣମାନଙ୍କୁ ସମସ୍ତେ ସାହାଯ୍ୟ କରିଥାନ୍ତି, ଏବଂ ମାଆଙ୍କର କେମିତି ଶୃଙ୍ଖଳିତ ଭାବରେ ପୂଜା ନୀତି ସମ୍ପନ୍ନ ହେବ ତା ପାଇଁ ମାଆଙ୍କ ପାଖରେ ଆମେ ମଧ୍ୟ ପ୍ରାର୍ଥନା କରିଥାଉ। ତ ଆମେ ଯାହା ଜାଣିଛୁ ମାଆଙ୍କର ଏବେ ଯେଉଁ ଷୋଳ ପୂଜା ଚାଲିଛି, ଏ ଷୋଳ ପୂଜାରେ ମାଆଙ୍କର ଯାହା ଭୋଗ ଲାଗି ତାହା ସମ୍ପୂର୍ଣ୍ଣ ଅଲଗା ଦିନମାନଙ୍କୁ ଭିନ୍ନ। ତେବେ ମାଆଙ୍କର ମାଣ୍ଡୁଅ ଭୋଗ ବୋଲି ଯେଉଁ ଚର୍ଚ୍ଚା ହେଉଛି, ମାଆଙ୍କ ପାଖରେ ମାଣ୍ଡୁଅ ଭୋଗ ହୁଏ ଏବଂ ଶ୍ରଦ୍ଧାଳୁମାନେ ମାଣ୍ଡୁଅ ଭୋଗ କରି କୃପା ଲାଭ କରନ୍ତି, ତା'ର ବିଶେଷତ୍ଵ କ'ଣ କହିବେ? ମାଣ୍ଡୁଅ ଭୋଗ, ଆଜ୍ଞା ଦେଖନ୍ତୁ, ମାଣ୍ଡୁଅ ଭୋଗ ବର୍ଷକୁ ଆମର ଏଇ ଆମ ଶାରଦୀୟ ଦୁର୍ଗା ପୂଜାରେ ହିଁ କେବଳ ହୋଇଥାଏ। ଇଏ ହେଉଛନ୍ତି ବାଙ୍କୀ ରାଜାଙ୍କର ଭୋଗ। ଏ ଭୋଗ ବାଙ୍କୀ ରାଜା ନିଜେ ହିଁ ଦିଅନ୍ତି, ନିଜେ ହିଁ କରିଥାନ୍ତି। ଯେତେବେଳେ ପର୍ଯ୍ୟନ୍ତ ମାଆଙ୍କ ପାଖରେ ଏ ମାଣ୍ଡୁଅ ଭୋଗ, ମାଣ୍ଡୁଅ ଧୂପ ଅର୍ପଣ ନ ହୋଇ, ସିଂହ ପାଖରେ ପୂଜା ନ ହୋଇ ବାଙ୍କୀ ରାଜାଙ୍କ ପାଖରେ ନ ପହଞ୍ଚେ, ସେ ପର୍ଯ୍ୟନ୍ତ ବାଙ୍କୀ ରାଜା ହିଁ ଉପବାସ କରିଥାନ୍ତି। ଏବଂ ଏହି ମାଣ୍ଡୁଅ ଭୋଗରେ, ମାଆଙ୍କ ପାଖରେ ଯେଉଁ ମାଣ୍ଡୁଅ ଭୋଗ ହୋଇଥାଏ, ଏହି ଭୋଗ ଏକ ସ୍ୱତନ୍ତ୍ର ଭାବରେ ତିଆରି ହୋଇଥାଏ। ଶୁଆର ସେବାୟତମାନେ ଏଭଳି ଭାବରେ, ଶୁଆର ସେବାୟତ ମାନେ ସମସ୍ତେ ଏକାଠି ହୋଇ ମାଆଙ୍କ ପାଖରେ ଅଟା, ସୁଜି, ନଡ଼ିଆ, ଗୋଲମରିଚ, ଗୁଜୁରାତି, ଜୁଆଣୀ ଏବଂ ଦେଶୀ ଘିଅକୁ ନେଇ ଏହି ମାଣ୍ଡୁଅ ଭୋଗ ପ୍ରସ୍ତୁତ ହୋଇଥାଏ, ଏବଂ ଏହି ମାଆଙ୍କ ପାଖରେ ଏହି ମାଣ୍ଡୁଅ ଧୂପରେ ହିଁ ମାଣ୍ଡୁଅ ଭୋଗ ଅର୍ପଣ ହୋଇଥାଏ। ଆଜ୍ଞା,
ତ ଶୁଣୁଥିଲେ ସିଧାସଳଖ ଆମ ସହିତ ସେବାୟତ ଆଲୋଚନା କରୁଥିଲେ ବା ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ବାହାରୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କ'ଣ କୃପା ଲାଭ କଲେ କେତେ ଖୁସି ଅଛନ୍ତି। ଦୀର୍ଘ ଦିନ ପରେ ଏବେ କରୋନା କଟକଣା ହଟିଛି, ସାମାନ୍ୟ କୋହଳ ହୋଇଛି, କେମିତି ମାଆଙ୍କୁ ଦର୍ଶନ କଲେ କେତେ କୃପା ଲାଭ କରିଛନ୍ତି। ଜୟ ମା ଚର୍ଚିକା। ମାଆଙ୍କୁ ତ ମୁଁ ପ୍ରାୟ ସମୟ ଆସେ ଦର୍ଶନ କରିବା ପାଇଁ। ମାଆଙ୍କୁ ଯଦି ଥରେ ଦର୍ଶନ କରିଦେବ ଆପଣଙ୍କ ମନରେ ବି ଶିହରଣ କରିବ। ଯିଏ ଦର୍ଶନ କରିଛି ସେ ତାର ଅଭିଳାଷା ଜାଣିଛି, ଆଉ ଯିଏ ମାଆଙ୍କୁ ଯାହା ବି ତା ନିଜ ମନ ଭିତରୁ ଇଏରେ ଡାକିବ ମାଆ ନିଶ୍ଚିନ୍ତ ଶୁଣନ୍ତି, ଆଉ ମାଆ ବି କାହାକୁ ନିରାଶ କରୁନାହାନ୍ତି। ଆଜ୍ଞା, କେମିତି ଦେଉଛନ୍ତି ଆଜ୍ଞା, ଆପଣ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଧରନ୍ତୁ ଆଜ୍ଞା, କୁହନ୍ତୁ। ମାଆ ଆମର ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ, ପ୍ରତ୍ୟକ୍ଷ ଦେବୀ ମା। ଆଉ ମାଆଙ୍କୁ ଦର୍ଶନ କଲେ ମନରେ ଶାନ୍ତି ମିଳେ, ଆଉ ମାଆଙ୍କୁ ଭକ୍ତିର ସହିତ ଯାହା ଆପଣ ମାଗିବେ ନିଶ୍ଚୟ ଭାବରେ ମାଆ ମନସ୍କାମନା ପୂରଣ କରେ। ବହୁ ଏଇଟା ବହୁ ପରୀକ୍ଷିତ ମଧ୍ୟ। ଶୁଣୁଥିଲେ ଆମ ସହିତ ସେବାୟତ ଆଲୋଚନା କରୁଥିଲେ, ମାଆଙ୍କର ପୂଜାନୀତି ବିଷୟରେ ଆଲୋଚନା କରୁଥିଲେ ଏବଂ କହୁଥିଲେ କିଭଳି ଭାବରେ ମାଆଙ୍କର ନୀତିକାନ୍ତି ସମ୍ପନ୍ନ ହେଉଛି, ଏବଂ ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ାଇଥିଲେ ଯିଏକି ଦୀର୍ଘ 2 ବର୍ଷରୁ ଉର୍ଦ୍ଧ ଏଠି ମାଆଙ୍କୁ ଦର୍ଶନ କରିବାରେ କେଉଁଠି ନା କେଉଁଠି ବଞ୍ଚିତ ହେଉଥିଲେ, ଯାହା ମାଆ ଏବଂ ଶ୍ରଦ୍ଧାଳୁ ମଧ୍ୟରେ ପାଚେରୀ ଛିଡ଼ା କରିଥିଲା ସେଇ କରୋନା। ଏବେ କରୋନା କିଛି ମାତ୍ରାରେ କୋହଳ ହୋଇଛି ସରକାରଙ୍କ ଗାଇଡ଼ଲାଇନ୍, ଏବେ ସେମାନେ ମଧ୍ୟ ଦର୍ଶନ କରି ଖୁସି ପ୍ରକଟ କରିଛନ୍ତି ଏବଂ ମାଆଙ୍କୁ ଦର୍ଶନ ଲାଭ କରି କୃପା ଲାଭ କରିଛନ୍ତି। କଟକ ଜିଲ୍ଲା ବାଙ୍କୀ ମାଆ ଚର୍ଚିକାଙ୍କ ପ୍ରାଙ୍ଗଣରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ମାର୍ଗସ୍ ନ୍ୟୁଜ୍।